ସେଥିପାଇଁ କରେନି ତ ଏବେ ସେଥିପାଇଁ ଆପଣ ଯେତେବେଳେ ମାନେ ଅନମ୍ୟାରିଡ୍ ଥିଲେ ଏଇଟା ସବୁବେଳେ ନାଲି ଥାଏ ତ ମୁଁ ଭାବେ ଏଇଟା କାହିଁକି ସବୁବେଳେ ନାଲି ରହୁଛି ସେଇଟାକୁ ମୁଁ ସେଇଟାକୁ ପୋଛେନି ଏଥିପାଇଁ ଏକ ତ ମାନେ କାହିଁକି ସବୁବେଳେ ଚୁଟିରେ ତେଲଟା ଲଗେଇବି ସେଥିପାଇଁ ବି କରେନି ତାପରେ ବି ମତେ ସେ ସିନ୍ଦୁର ଯଦି ପୋଛିବାକୁ ବି ଇଚ୍ଛା ହୁଏନି ଲାଗିଛି ତ ବସ୍ ଲାଗିଥାଉ ସିନ୍ଦୁର ଭଲ ଦେଖାଯାଉଛି ଲାଗିଥାଉ କାରଣ ଯେତେବେଳେଠୁ ମୁଁ ମ୍ୟାରିଡ୍ କ୍ୟାରେକ୍ଟର ପ୍ଲେ କଲି ସିରିଏଲରେ ହଉ କି ଯାତ୍ରାରେ ହଉ ସିନ୍ଦୁରଟା ମୋତେ ସେବେଠୁ ହିଁ ପସନ୍ଦ ସେଥିପାଇଁ ଲାଗିଲେ ମୁଁ ଛଡ଼ାଏନି ବାକି ମୁହଁରେ ଯେତିକି ଦରକାର ଛଡ଼େଇ ଦିଏ ଆଉ ଚୁଡ଼ି ତ ଏମିତିରେ ବି ମୋତେ ବହୁତ ପସନ୍ଦ ମୁଁ କେବେ ବି ହାତ ଖାଲି କରେନି ବହୁତ ଟାଇମ୍ ଯଦି ଅନଫର୍ଚୁନେଟଲି ହାତ ଖାଲି ହେଇଯାଇଥିବ ନହେଲେ ସବୁବେଳେ ମୁଁ ଗୋଟେ ଗୋଟେ ଚୁଡ଼ି ପିନ୍ଧିଥାଏ ଏବେ ଯେହେତୁ ଏତେ ଚୁଡ଼ି ପିନ୍ଧିବାକୁ ସୁଯୋଗ ମିଳିଛି ତ ପିନ୍ଧୁଛି ବାକି ଏମିତି କମି ବି ଯିବ ରିହର୍ସାଲ ଟାଇମ୍ରେ ଆପଣ ସିନ୍ଦୁରକୁ ଭଲ ପାଉଥିଲେ ଏବେ ସିନ୍ଦୁର ହିଁ ଆପଣଙ୍କୁ ଭଲ ପାଇଗଲା ଲାଇଫ୍ ଚେଞ୍ଜ ହେଇଗଲା ମ୍ୟାଡ଼ାମ୍ ହଁ ନିହାତି ସେ ଯେମିତି କୁହନ୍ତି ଟୋପେ ସିନ୍ଦୁର ଦିପଟ ଶଙ୍ଖା ଗୋଟେ ନାରୀର ଲାଇଫଟାକୁ ଚେଞ୍ଜ କରିଦିଏ ତାକୁ ସେ ଯେତେ ସୁନ୍ଦର ଅଛି ତାକୁ ଆହୁରି ସୁନ୍ଦର କରିଦିଏ ମୋତେ ଲାଗୁଛି ବୋଧେ ସେଇଥିପାଇଁ କାରଣ ସବୁ ଥିବ ଗୋଟେ ମାନେ କିଛି ତମେ ଲଗାଅ ନ ଲଗାଅ ଗୋଟେ ସିନ୍ଦୁର ଆଉ ଗୋଟେ ବିନ୍ଦିରେ ହିଁ ଗୋଟେ ମଣିଷ ବହୁତ ସୁନ୍ଦର ଦେଖାଯାଏ। ଯେତେବେଳେ ଗୋଟେ ଝିଅର ଏମିତି ଗୋଟେ ଇଚ୍ଛା ଥାଏ